पेट पुण्य घर जीव हाथी खाऊ ठंडा लाଗୁଛି କି ନାକରୁ ପାଣି ବହୁଛି ନା ଗରମଟା ଅଛି ପରିଶ୍ରମ କରି ଖାଉଛି हाँ चले जी ଆଉ କିଛି ମିଳୁନାହିଁ ଗଛ ଅଛି ଖାଇବ ସବୁଆଡେ ହାହାକାର ପଡିଗଲାଣି କାଶ୍ମୀରୀ ନାଲ ଯୋଗୁଁ ଅପରାଧ ଦୁଇଟା ଅଛନ୍ତି ସେ ଯେଉଁ ବିସ୍କୁଟ ଛଡ଼େଇକି ଲୋକଙ୍କୁ ଖାଇବେ ଯାଇକି ଲୋକ ମାଟି ଉଠେଇବେ ବୁଲାବୁଲି ପଚା ପଚା ନେବେ तारा आराम रो नाटक चले किया ए आ गोटे आइला बे हैप्पी गोटे ए गोटे आसी गोटे गोटे आसी मुड़ी अच्छी कि खोला नहीं मुड़ी आसियो Ha ha ha.